ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲା ତାହାରପୁରସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ କୋରେଇ ବ୍ଲକ ତଳଗଡ଼ ପଞ୍ଚାୟତ ବ୍ରାହ୍ମଣ ଦେବୀ ସମ୍ବାଦ ସାହିତ୍ୟଘର ପକ୍ଷରୁ ଶୁକ୍ରବାର ମଧ୍ୟାହ୍ନରେ ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷା ଧରିତ୍ରୀ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ସମ୍ମାନିତ ଅତିଥି ଭାବେ ସମ୍ବାଦ ତଥା କନକ ନ୍ୟୁଜ୍ର ସମ୍ପାଦିକା ତନୟା ପଟ୍ଟନାୟକ ଯୋଗଦେଇ ଆଗାମୀ ପିଢ଼ି ନିମନ୍ତେ ପରିବେଶର ଆବଶ୍ୟକତା ଏବଂ ସୁରକ୍ଷା ଦିଗରେ ଶିକ୍ଷାନୁଷ୍ଠାନର ଭୂମିକା, ଛାତ୍ରଛାତ୍ରୀଙ୍କ ଦାୟିତ୍ୱ ଏବଂ କର୍ତ୍ତବ୍ୟବୋଧ ସମ୍ପର୍କରେ ଆଲୋକପାତ କରିଥିଲେ। ଆଜିର ପରିସ୍ଥିତିରେ ଅଳ୍ପ ବିନାଶରେ କିପରି ଅଧିକ ବିକାଶ କରାଯାଇପାରିବ, ସେ ଦିଗରେ ସଚେତନ ନାଗରିକ ଏବଂ ବୁଦ୍ଧିଜୀବୀମାନେ ଚିନ୍ତା କରିବା ଦରକାର ବୋଲି ମୁଖ୍ୟ ଅତିଥି ତାଙ୍କ ଭାଷଣ ଛଳରେ କହିଥିଲେ। ଏହି ଅବସରରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଅତିଥିମାନେ କୁନି କୁନି ଛାତ୍ରଛାତ୍ରୀଙ୍କ ସହିତ ମିଶି ବୃକ୍ଷରୋପଣ କରିବା ସହିତ ଅନୁଷ୍ଠାନ ପକ୍ଷରୁ ଏଭଳି ମହତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବାରୁ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ବାଦ ଭୁବନେଶ୍ୱର ଚିଫ୍ ସବ୍ ରିପୋର୍ଟର ସଂଗ୍ରାମ କିଶୋର ସିଂ, ଅଜୟ ବଳ, ବିଦ୍ୟାଧର ବେହେରା, ତପସ୍ୱିନୀ ସାହୁ, ମମତା ସାହୁ, ବିଜୟ କୁମାର ଦାସ, ଶାନ୍ତିଭୂଷଣ ରାଉତ, ବିଭୁ ଚକ୍ର, ରେଣୁବାଳା ବୈତେଇ, ଶୁଭଶ୍ରୀ ପଣ୍ଡା, ମନୀଷା ମହାରଣା, ଗୋପାଳ ଚରଣ ସାହୁ, ମଦନ ମୋହନ କର, ହୃଷିକେଶ ସାହୁ, ସଞ୍ଜୀବ କୁମାର ଜେନା, ନୃସିଂହ ଚରଣ ଦାସ, ଜିତେନ୍ଦ୍ର କୁମାର ସାହୁ, ସମ୍ପାଦିକା ଧରିତ୍ରୀ ରାଉତ, ପବିତ୍ର ମୋହନ ରାଉତରାୟ, ସୁଶାନ୍ତ କୁମାର ନାୟକ, ବିଭୂତି ବଳିୟାର ସିଂ ଏବଂ ସମ୍ବାଦ ସାହିତ୍ୟଘର ସଂଯୋଗ ପୀତବାସ ଭୂୟାଁ ପ୍ରମୁଖ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମ ଶେଷରେ ବିଦ୍ୟାଳୟର ସମ୍ପାଦକ ସଦାନନ୍ଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଟିଏନ୍ ଟିଭି। ତ ମୁଁ ଭାବୁଛି ଏଭଳି ଏକ ସବୁଜ ଶାନ୍ତ ପରିବେଶ ବହୁତ କମ୍ ବିଦ୍ୟାଳୟମାନଙ୍କରେ ଦେଖାଦେଇଛି ଏବଂ ଏହାର ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ମୁଁ ବ୍ୟକ୍ତିଗତ ଭାବେ ଅଭିନନ୍ଦନ ଜଣାଉଛି। ପିଲାମାନେ ଏହି ପରିବେଶରୁ ବଢ଼ିଲେ ପରବର୍ତ୍ତୀ ସମୟରେ ଯେତେବେଳେ ବୃତ୍ତିଗତ ଜୀବନରେ ପ୍ରବେଶ କରିବେ, ସେ ନିଶ୍ଚିତ ଭାବରେ ଏହାକୁ ମନେ ରଖିବେ ଏବଂ ତାଙ୍କର ପରିବେଶକୁ ସେ ଯେଉଁଠି ଥାଆନ୍ତୁ ନା କାହିଁକି ସେଇଭଳି ସବୁଜ, ସେଇଭଳି ସୁନ୍ଦର କରି ରଖିବା ପାଇଁ ଚେଷ୍ଟା କରିବେ। ପରିବେଶ ସମ୍ପର୍କରେ ଅଧିକ କିଛି କହିବାର ନାହିଁ। ପୃଥିବୀର ଉତ୍ତାପ ବଢ଼ୁଛି, ଜଳସ୍ତର କମୁଛି, ଜଳବାୟୁର ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେଉଛି ଏବଂ ଏଭଳି ଯଦି ଲଗାତାର ଲାଗି ରହେ, ଆମେ ଯଦି ତାକୁ ରୋକିବା ପାଇଁ ଚେଷ୍ଟା ନ କରୁ, ବିକାଶ ନାଁରେ ବିନାଶକୁ ବଢ଼େଇ ବଢ଼େଇ ଚାଲୁ, ଗୋଟେ ଏଭଳି ଗଣିତ କରାଯାଉ ଅଳ୍ପ ବିନାଶରେ ଅଧିକ ବିକାଶ କିପରି ହେଇପାରିବ, ସେ ସମ୍ପର୍କରେ ସବୁ ବୁଦ୍ଧିଜୀବୀମାନେ ଚିନ୍ତା କରିବା ଦରକାର ଏବଂ କୌଶଳ ତିଆରି କରିବା ଦରକାର।